ଘର ମରାମତି ପାଇଁ 3,000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ 5,000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ବ୍ରହ୍ମଗିରିର କଣାସା ବ୍ଲକ ଗଙ୍ଗାଧରପୁର ଗାଁର ସୁଚିତ୍ରା ବେହେରା, ଜିତା ବେହେରା, ପୁଷ୍ପା ବେହେରାଙ୍କୁ ଖୁସି କରାଇପାରିନି। ଥରେ ଭଲ କରି ଦେଖନ୍ତୁ କିପରି ତିନି ପରିବାର ଜରିପାଲ ଘୋଡ଼ା କୁଡ଼ିଆରେ ଦିନ କାଟୁଛନ୍ତି। କି ଖରା, କି ବର୍ଷା, କି ଶୀତ, ଏମାନେ ନିଜର ଛୋଟ ପିଲାଙ୍କୁ ନେଇ ଏ କୁଡ଼ିଆ ଘରେ ବିପଦପୂର୍ଣ୍ଣ ଭାବେ ଜୀବନ କାଳାତିପାତ କରୁଥିଲେ ବି ମୁଣ୍ଡ ଉପରେ ପକ୍କା ଛାତ ଖଣ୍ଡେ ଯୋଗାଇ ଦେଉନାହାନ୍ତି ରାଜ୍ୟ ସରକାର। ସେହିପରି ଇଏ ହେଉଛନ୍ତି ବାଲେଶ୍ୱର ପୌରାଞ୍ଚଳ 16 ନମ୍ବର ୱାର୍ଡର ବିଜୟଲକ୍ଷ୍ମୀ ମହାନ୍ତି ଓ ବାସନ୍ତୀ ଜେନା। ପକ୍କା ଘର ଖଣ୍ଡିଆ ପାଇଁ ସରକାରୀ କାର୍ଯ୍ୟାଳୟଠୁ ନେଇ ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନ୍ୟାୟତ ହେଲା ପରେ ବି ଏମାନଙ୍କ କଥା କେହି ଶୁଣୁନାହାନ୍ତି। କେବଳ ଏମାନେ ନୁହନ୍ତି, ବାଲେଶ୍ୱର ନୀଳଗିରି ଅଞ୍ଚଳର ଅନେକ ଲୋକଙ୍କର ସମାନ ସ୍ଥିତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣି ଏମାନେ ଖୁସି ହେବା ବଦଳରେ ଅଧିକ ଭାଙ୍ଗି ପଡ଼ିଛନ୍ତି। ସରକାର ଖଣ୍ଡେ ପକ୍କା ଘର ନ ଦେଇ ମରାମତି ନାଁରେ ଟଙ୍କା ବାଣ୍ଟିବା ସେମାନଙ୍କ ପରିସ୍ଥିତି ଉପରେ ଅଟହାସ୍ୟ ବୋଲି କହିଛନ୍ତି ସମସ୍ତେ। 5,000 ଟଙ୍କା ଭୋଟ ଆସିଲାଣି, ସେଥିପାଇଁ ଯଦି କହୁଥିବେ 5,000 ଟଙ୍କା ନେଇକିରି ମରାମତି କରନ୍ତୁ, ତ ଏବେ ଭୋଟ ତ ନେଇତେ ହବ, ଦେଇତେ ହବ ନା। ତେଣୁ 5,000 ଟଙ୍କା ମୁଁ ନେବିନି, କି ମୁଁ କିଛି ବୁଝିବିନି। ମୋର ଘର ନାହିଁ, ମୋର 5,000 ଟଙ୍କା ହବ କ'ଣ? ଯେଉଁମାନଙ୍କର ଅଛି ସେମାନେ ତାଙ୍କର କ'ଣ କରିବେ? ମୁଁ ଚାହୁଁଛି ଘର, ଆମର ପକ୍କା ଘର ଦରକାର। 5,000 ଟଙ୍କା କ'ଣ, ଆମେ ଗୋଟେ ଦିନକରେ ଆମ ଖର୍ଚ୍ଚ ଶେଷ, ପିଲା ପରିବାର ପଢ଼ୁଛନ୍ତି, ଖାଇବା ପିଇବା ପିଇବା ସବୁ 5,000 ଶେଷ। ଆମେ ପକ୍କା ଘର ଖଣ୍ଡେ ହେଇଦେଲେ ଆମ ପିଲା ପରିବାର ଧରି ପୋଷିକି ରହିପାରିବୁ, ଆଉ 5,000 ଟଙ୍କା ନେଇ କ'ଣ କରିବୁ? ମୋର ଘର ଖଣ୍ଡେ ଦରକାର, ମୁଁ 5,000 ଟଙ୍କା ଦରକାର ନାହିଁ। ମୋର ଗୋଟେ ପକ୍କା ଘର ମିଳିନେ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାର ଘର ଆସୁଛୁ, ସେଇ ଘର ପାଇନେ ମୋର ଉପକୃତ ହେବି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆବାସ ମରାମତି ନାଁରେ 3,000-5,000 ଟଙ୍କା, କୋଭିଡ୍ ସହାୟତା ନାଁରେ 1,000 ଟଙ୍କା ଆଉ ମହିଳାମାନଙ୍କ ପାଇଁ SHG ଜରିଆରେ ଆର୍ଥିକ ପ୍ୟାକେଜ ନାଁରେ ପୁଳାପୁଳା ଟଙ୍କା ବଣ୍ଟାଯିବାକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କେବଳ ହିଁ କେବଳ ଇଏ ନିର୍ବାଚନୀ ଘୋଷଣା, ଇଏ ପଇସା ମିଳିବ କି ନାହିଁ ମଧ୍ୟ ତାକୁ ଦେଖନ୍ତୁ। ଇଏ ପଇସା କାହାର ଘର, କାହାର ଘର ଆକ୍ଚୁଆଲି ରିପେୟାର ଆର ଆବଶ୍ୟକତା ପଡ଼ୁଛି ତାର ମଧ୍ୟ ତାଲିକା ଦଳୀୟ ଭିତ୍ତିରେ ହବ, ଏ ଆଶଙ୍କା ଆମର ଅଛି। ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ଏବଂ ସେଥିରେ ସେ ସଫଳ ହେଉଛନ୍ତି ବହୁତ ଦିନରେ। ଅତଏ ଓଡ଼ିଶାର ବିକାଶ କଥା ଚିନ୍ତା ନକରି ଲୋକଙ୍କୁ କେମିତି ଭିକ ଦିଆଯିବ, ଭୋଟ କିଣାଯିବ, ତାର ସବୁ ନୂଆ ନୂଆ ଉପାୟ ବାହାର କରୁଛନ୍ତି। ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ, କେବଳ ଲୋକଙ୍କୁ ଗୋଟେ ଯୋଜନା ମାଧ୍ୟମରେ ଆମର ଯେଉଁ ବିଭିନ୍ନ ସହାୟତା ଦିଆ ହେଇ ଆସୁଛି, ଇଏ ଗୋଟେ ରୁଟିନ୍ ଆପେ। ତେବେ ଏଠାରେ ପ୍ରଶ୍ନ, 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦେଇଥିବା ଶାସକ ଦଳର କଥା ଆଉ କାମ ଭିତରେ ଫରକ କାହିଁକି? ଯୋଗ୍ୟ ହିତାଧିକାରୀ ପ୍ରଶାସନର ପକ୍କା ପିଣ୍ଡାରେ ବାରମ୍ବାର ମୁଣ୍ଡ ପିଟିବା ପରେ ବି ପକ୍କା ଘର ନ ଦେଇ ମରାମତି ନାଁରେ କେଇଟା ଟଙ୍କା ଧରେଇବା ପଛରେ ଆନ୍ତରିକତା ରହିଛି ନା ରାଜନୀତି? ଯଦି ରାଜ୍ୟବାସୀଙ୍କ ସମସ୍ୟା ଓ ଦୁଃଖ ପ୍ରତି ସରକାରଙ୍କର ଏତେ ଦରଦ, ତେବେ ନିର୍ବାଚନ ବେଳେ କାହିଁକି ପୂର୍ବରୁ ସେମାନଙ୍କ ସମସ୍ୟା ସରକାର ଶୁଣିଲେ ନାହିଁ କ'ଣ ପାଇଁ? ବ୍ରହ୍ମଗିରିରୁ କାଳୁଚରଣ ସାହୁ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।